ବ୍ୟାଗ କିଣିଲେ ଆଉ କିଛି ନାହିଁ, ଗୋଟେ ବ୍ୟାଗ କିଣିଲେ 200 ଟଙ୍କାର 200 ରାଲି ପାଇଁ କିଣିଦେଲି। ବାଙ୍ଗରିପସି କ'ଣ କ'ଣ କିଣିଲେ? କିଛି କିଣିନି କିଣିନି କିଛି ହଁ, ଖାଲି ଇଏ ଚାଦର ଅଛି ଆଉ ଇଏ ବୋତଲ ଅଛି, ବୋତଲ ଅଛି ଆଉ ଚାଦର କଦଳୀ ନା, ସେମିତି କିଛି କିଣିନି, ଖାଲି ଏ ଅଙ୍ଗର କିଣିବା ବୋଲିକି। ବାଙ୍ଗରିପସି ମୟୂରଭଞ୍ଜ ରାଲି ପାଇଁ ଆମର ସରିଗଲା, ସାରିକି ଜେନ୍ସ ମାନଙ୍କ ଆମର ରାଲି ତ ସମସ୍ତଙ୍କର ମିଶିକିରି ଆସିଥିଲ ଆମର ସରିଗଲାନି ସାର।